ଜୟ ଜଗନ୍ନାଥ। ନମସ୍କାର ଚାଷୀ ଭାଇ ବନ୍ଧୁ। ଆପଣ ଦେଖୁଛନ୍ତି ଏଇ ଯେଉଁ କିଛି ଗୋଟିଏ ଖଜୁରୀ, ଦୁଇ ତିନିଟା ଖଜୁରୀ ମଞ୍ଜିରୁ କେମିତି ଆମେ ଟନ୍ ଟନ୍ ଖତକୁ କମ୍ପୋଷ୍ଟ କରିପାରିବା। ତା ପାଇଁ ଆପଣ କିଛି ଗୁଡ଼, ଯେପରିକି 200 ଲିଟର ଡ୍ରମ୍ରେ 2 କିଲୋ ଖଣ୍ଡେ ଗୁଡ଼ ଆଉ କିଛିଟା ଖଜୁରୀ କୋଳି, ପାଚିଲା ଖଜୁରୀ କୋଳି, ଯେଉଁଟାକି ବଜାରରେ ପ୍ରାୟ କେଜି ପିଛା 100 ଟଙ୍କା ମିଳିଥାଏ। ଆପଣଙ୍କର ଗୋଟିଏ କିମ୍ବା ଦୁଇଟା ଖଜୁରୀ କୋଳି ଯଥେଷ୍ଟ ହୋଇଥାଏ। ତାକୁ ଗୁଡ଼କୁ ଆଉ ପାଣିରେ ମିଶାଇ ଖଜୁରୀ କୋଳିକି ପକାଇଦେଲା ପରେ 7 ଦିନ ପରେ ସେଇଟା ପୁରା ଡିକମ୍ପୋଜ୍ ହୋଇଯାଇଥାଏ। ଡିକମ୍ପୋଜ୍ ହେଲା ପରେ ଦେଖନ୍ତୁ, ପୁରା ଚିକମିକ ଚିକମିକ ଟାଇପ୍ର ହେଉଛି, ଚିକମିକ ଚିକମିକ ଟାଇପ୍ର ହେଉଛି, ଯେଉଁଟାକି ଖଜୁରୀ କୋଳିରେ ଗୋଟିଏ ମଦ ଟାଇପ୍ର ଗୋଟା ବ୍ୟାକ୍ଟେରିଆ ରହନ୍ତି, ଯେଉଁଟାକି ସେଟାକୁ ଡିକମ୍ପୋଜ୍ କରିବାକୁ ତାଙ୍କର ଖାଦ୍ୟ ହେଲା ଗୁଡ଼। ଏଇ ଗୁଡ଼ ପାଣିଟାକୁ ଆମେ 7 ଦିନ ପରେ ଯେକୌଣସି ବିଲରେ ଯେତେବେଳେ ପାଣି ଦେଉଛେ, ମଡ଼ା ପାଣିରେ ବି ଦେଇପାରିବା। ତା ସହିତ ଆକୁ କିଛି ସ୍ପ୍ରେ ବି କରିହେବ। ସ୍ପ୍ରେ କରିବାକୁ ହେଲେ ପ୍ରଥମେ ଆପଣ ଆଗ ଡୋଜ୍ କମ୍ ଡୋଜ୍ରେ ଗୋଟେ ଟାଙ୍କିରେ, 15 ଲିଟର ଟାଙ୍କିରେ 1 ଲିଟର ଆଗ ଦିଅନ୍ତୁ। ଦେଖନ୍ତୁ ଆର ଉପକାରିତା କେତେ ରହୁଛି। ଆମେ ଏହାକୁ ପ୍ରଥମେ ଟ୍ରାଏଲ୍ କଲା ପରେ ଦେଖନ୍ତୁ, ଆ ଦେହରେ ଫେଣ ବି ବାହାରେ, ଯେଉଁଟାକି ସିଏ ଆମର ଗୋବରକୁ ଜଲ୍ଦି ତାକୁ ଇଏ କମ୍ପୋଷ୍ଟ କରିଦିଏ, ଯେମିତି ଯେପରିକି ଜିଆ ମାନେ କମ୍ପୋଷ୍ଟ କରିଥାନ୍ତି। ଦେଖନ୍ତୁ କେମିତି ଚିକମିକ ଚିକମିକ ଟାଇପ୍ର ହେଉଛି। ଏହାଦ୍ୱାରା ସିଏ ଇଏ ଏୟାରଟାକୁ ସିଏ ବାହାରକୁ, କାର୍ବନ ଡାଇଅକ୍ସାଇଡ଼ଟା ଯେଉଁଟା, ସେଇଟା ବାହାରକୁ ବାହାରିଲା ପରେ ମାଟିରେ ପାଣି ଦେଲା ପରେ ମାଟିଟା ନ ଫାଟିକି ମାଟି ଅତି ଛୋଟ ଛୋଟ ରନ୍ଧ୍ର ହୋଇଥାଏ, ଯେଉଁଟାକି ମାଟିକି ଯେତେ ପରିମାଣର ଗ୍ୟାସ୍ ଦରକାର ତାକୁ ମିଳିଯାଇଥାଏ। ଆଉ ବାହାରର ଯେଉଁ କାକର ପଇଲା, ସେଇଟା ମାଟି ଭିତରକୁ ପଳେଇଥାଏ। ଏହା ଆମର ଯେତେ ପରିମାଣର ଆମର ଖତକୁ ବି ଡିକମ୍ପୋଜ୍ କରିବା ସହିତ ଆଉ ଆମ ମାଟିକି ବି ଉର୍ବର କରିଥାଏ। ମାଟିକି ହଳ କଲା ବେଳେ କିମ୍ବା କୋଡ଼ା ଖୋସା କଲା ବେଳେ ମାଟିଟା ବହୁତ ହାଲକା ହୋଇଥାଏ। ଆଉ ଯେଉଁ ଆମର କୋଡ଼ି ଫାଉଡ଼ାରେ ଏହା ଲାଗିନଥାଏ ମାଟିଟା। ଆପଣ ଏହାକୁ ପରୀକ୍ଷା କରନ୍ତୁ। ଯଦି ସକ୍ସେସ୍ ହେଲା, ତାହେଲେ ନିଶ୍ଚୟ ଆମକୁ କମେଣ୍ଟରେ ଜଣାନ୍ତୁ। ଆଉ ଏଥିରେ ଆପଣଙ୍କର ବେଶୀ କିଛି ଖର୍ଚ୍ଚ ହେବନି। ଯଦି ଆମ ଭିଡ଼ିଓଟି ଭଲ ଲାଗିଲା ଆଉ ଚାଷୀଙ୍କର କିଛି ଉପକାର ଲାଗିଲା, ତାକୁ ଲାଇକ୍, ସେୟାର ଆଉ କମେଣ୍ଟ କରନ୍ତୁ। ଧନ୍ୟବାଦ।